ଆଜି ସକାଳୁ ସକାଳୁ ପନିପରିବା ପୁରଉଥିବା ଟାଇମ୍ର ମନେ ପଡ଼ିଲା, ପୋଟଳ ଦେଖିକି କିଛି ଗୋଟେ ଆଇଟମ୍ ବନେଇବି। ସେଥିପାଇଁ ପଳେଇ ଆସିଲି କିଚେନ୍କୁ। ପୋଟଳ ଆଳୁ ଆଜି ଗୋଟେ ଭୋଜି ଷ୍ଟାଇଲ୍ ଗୋଟେ ରେସିପି ବନେଇବା ପାଇଁ ମୁଁ ନେଇଛି ଗୋଟା ଧଣିଆ, ତା ସହିତ ପୋସ୍ତ, ଚାଲମଗଜ, ଗୋଲମରିଚ, ଜିରା। ତାପରେ ପୋଟଳ ଆଳୁକୁ ଭଲ ଭାବରେ କାଟି, ତାକୁ ଧୋଇ, ତାକୁ ଗୋଟେ କଢ଼ାରେ ଫ୍ରାଏ ପାଇଁ ଛାଡ଼ିଦେଲି। ତାପରେ ମସଲା ବାଟିବା ପାଇଁ ମୁଁ ଧଣିଆ, କଞ୍ଚା ଲଙ୍କା, ଅଦା, ଟମାଟୋ, ତା ସହିତ ଖଡ଼ା ମସଲା କିଛି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ପୋଟଳ ଆଳୁ ହେଇଗଲା ପରେ ତାପରେ ପୋସ୍ତ ଆଉ ଚାଲମଗଜ ଦେଇ ଆଉ ଗୋଟେ ପେଷ୍ଟ ବନେଇଦେଲି। ତାପରେ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ, ମେଥି ପତ୍ର ଦେଇ ଆଉ ଗୋଟେ ପେଷ୍ଟ ବନେଇଦେଲି। ତାପରେ କଢ଼ାରେ ତେଲ ଗରମ ହେଇଗଲା ପରେ ଜିରା, ତେଜପତ୍ର ଓ ବାଟିଥିବା ମସଲାକୁ ଦେଇଦେଲି। ଲୁଣ, ହଳଦୀ ତା ଦେଇ ତାପରେ ଭଲ ଭାବରେ ତାକୁ ଆମେ କଷିଦେବା। ହେଇଗଲା ପରେ ସେ ପେଷ୍ଟ ଯେଉଁ ପୋସ୍ତ ଆଉ ଇଏର କରିଥିଲି, ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ଭଲ ଭାବରେ ସେ ଭାଜିଥିବା ପୋଟଳ ଆଳୁକୁ ଦେଇଦେଲି। ତାପରେ ହାଲକା ପାଣି ଦେଇଦେଲି। ଥରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଆପଣ ବି ୟାର ବଡ଼ ଫ୍ୟାନ୍ ହେଇଯିବେ। ହେଇଗଲା ଆମର ଭୋଜି ଷ୍ଟାଇଲ୍ ପୋଟଳ ଆଳୁ କଷା। ନିହାତି ବନାନ୍ତୁ, ଆପଣଙ୍କ ପରିବାରକୁ ଖାଇତେ ଦିଅନ୍ତୁ। Thanks, bye.